ଆଶ୍ୱିନ ଆସିଛି ଆଜି ମାଙ୍କ ବାରତା ନେଇ, କାଶତଣ୍ଡି ନାଚି ଉଠେ ଏପାଖ ସେପାଖ ହୋଇ। ସବୁଜିମା ଧରଣୀର ଖୁସି କହିଲେ ନ ସରେ, ପୁରପଲ୍ଲୀ ସବୁଠାରେ ଉଲ୍ଲାସିତ ଭରେ। ପାର୍ବଣର ଋତୁ ନେଇ ଆସିଛି ଶରତ, ନୂଆ ନୂଆ ଲାଗେ ଆଜି ଏ ସାରା ଜଗତ। ଧରାପୃଷ୍ଠ ନାଚି ଉଠେ ଗାଇ କେତେ ଗୀତ, ମା ଆସୁଛନ୍ତି ଦେଖ ବାଜୁଛି ବାଇଦ। ଦୁର୍ଗତି ନାଶିନୀ ମା, ବିନାଶୀ ମୋ ପାପକୁ, ତୁମ କୃପା ଜଳେ ମା ଥୋଇଦିଅ ମନକୁ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଚରଣେ, ପ୍ରଣୀତି ଜଣାଏ ଆଜି ଭକ୍ତିଭାବ ମନେ। ଜଗତର ଦୁଃଖ ସବୁ ହାରିବା କାରଣେ, ଦୟା ଧର୍ମ କ୍ଷମା ସବୁ ଭରିଦିଅ ମନେ। ମାଙ୍କ କରୁଣା ଥାଉ ଏ ଧରା ପୃଷ୍ଠରେ, ଏ ଜୀବନ ମୋ ଧନ୍ୟ ହେଉ ମା ଡାକି ମୋ ତୁଣ୍ଡରେ, ମା ଡାକି ମୋ ତୁଣ୍ଡରେ।